ରଞ୍ଜନ ପଣ୍ଡା, ଗିରିଦୁର୍ଗା ମନ୍ଦିର ପୂଜକ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଉଦ୍ଘାଟନ ଉତ୍ସବଟା ହେଇଛି, ଭଲ ପଦକ୍ଷେପ, ରୁଦ୍ରବାବୁ ଯେଉଁ ପଦକ୍ଷେପ ନେଇଛନ୍ତି ଭଲ। ଏହାଦ୍ୱାରା ଆମେ ବ୍ରାହ୍ମଣମାନେ ସମସ୍ତେ ନିଶ୍ଚିନ୍ତରେ ତାଙ୍କର ପିଲାଛୁଆ ସହ ଚଳିପାରିବେ ଏବଂ ଯଜମାନମାନଙ୍କର ମଙ୍ଗଳ ହେବ, ସେମାନେ ମଧ୍ୟ ସବୁ ପୂଜା ସୁଚାରୁରୂପେ କରିପାରିବେ। ବର୍ତ୍ତମାନ ଆଖି ଆଗରେ ଦୁନିଆକୁ ରଖିକି ଯେଉଁ ପ୍ରକାର ଅବସ୍ଥା ହେଉଛି, ବ୍ରାହ୍ମଣମାନଙ୍କୁ ମିଳୁନାହିଁ, କୌଣସି ପୂଜା କଲେ ବ୍ରାହ୍ମଣ ଆଭେଲେବୁଲ୍ ହେଉନାହାନ୍ତି। ଆପଣ ଗଣେଶ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ, ଗ୍ରହ ପୂଜା କରନ୍ତୁ, ଯେକୌଣସି ପୂଜା କଲେ ଆପଣ ବ୍ରାହ୍ମଣଟି ଖୋଜି ଖୋଜି ହତାଶ ହେବେ। ତେଣୁ ଏ ଯେଉଁ ପଦକ୍ଷେପଟି ହେଇଛି, ଆ ମାଧ୍ୟମରେ ସମସ୍ତେ ବ୍ରାହ୍ମଣ ପିଲାମାନେ ଚଳିପାରିବେ ଏବଂ ଯଜମାନଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ସୁଖରେ କାଳତିପାତ କରିବେ, ଏଇଟା ଭଲ ପଦକ୍ଷେପ। ତେଣୁ ଏଇଟା ଆଗକୁ ବହୁତ ଉନ୍ନତି କରୁ, ଆମେ ଏହା ହିଁ କାମନା କରୁଛୁ। ଆଶୀର୍ବାଦ ଦରକାର, ଆଉ ସେଇ ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ପୂଜାରୀ ଭାଇମାନେ ହେଉଛନ୍ତି ଗୋଟେ ମାଧ୍ୟମ। ସେମାନେ ଜୀବନରେ ଯେତେ ଦୁଃଖ କଷ୍ଟ ଯାହା ଥିଲେ ବି ସେମାନେ ସଦାବେଳେ ଆମର ମଙ୍ଗଳ କାମନା କରନ୍ତି, ସଦାବେଳେ ସୁଖ ଦୁଃଖ ଯାହା ଥିଲେ ବି ସେମାନେ ଆମର କେମିତି ଭଲ ହେବ, ପରିବାରର କେମିତି ଭଲ ହେବ ସେମାନେ ଦେଖନ୍ତି। ଆମେ କୋଭିଡ଼ ଟାଇମ୍ରେ ବି ଦେଖିଥିଲୁ ପୂଜାରୀ ଭାଇମାନେ ବହୁତ କଷ୍ଟରେ ବି ତଥାପି ସବୁବେଳେ ଯେତେବେଳେ ବି ଆମେ ପୂଜାରେ ତାଙ୍କୁ ଡାକୁ କିଏରୁ ସେ ଆମକୁ ଆଶୀର୍ବାଦ ଦେଇଥାନ୍ତି। ତ ସେଇ କଥା ଭାବିକି ଆମେ ଆଜିକା ଦୁନିଆ ହେଉଛି ୱେବସାଇଟ୍, ସମସ୍ତଙ୍କ ପାଖରେ ଫୋନ୍ ଅଛି, ଆଇଟିର ଜମାନା। ଆମେ ଭାବିଲୁ ଗୋଟେ ଏମିତି ଗୋଟେ ୱେବସାଇଟ୍, ଏଇଟା ଗୋଟେ ଏମିତି ୱେବସାଇଟ୍ ଯାହା ମାଧ୍ୟମରେ ଆମେ ପୂଜାରୀ ଭାଇମାନଙ୍କୁ ଯଜମାନଙ୍କ ସହିତ କନେକ୍ଟ କରିବୁ। ଏଥିରେ କୌଣସି ଫାଇନାନ୍ସର ଟ୍ରାନଜାକ୍ସନ୍ ନାହିଁ। ଆମେ ଏପର୍ଯ୍ୟନ୍ତ ପାଖାପାଖି 400 ପୂଜାରୀ ଓଲ୍ଡ ଟାଉନ୍ଠୁ ନେଇକି ଚନ୍ଦ୍ରଶେଖରପୁର, ଶହୀଦନଗର, ସତ୍ୟନଗର ସମସ୍ତଙ୍କୁ ଏଇଥିରେ ରେଜିଷ୍ଟର କରୁଛୁ। ତାଙ୍କର ନାଁ ଅଛି, ତାଙ୍କର ସେ କ'ଣ ପଢ଼ିଛନ୍ତି ଅଛି, ତାଙ୍କ ସେ କୋଭିଡ଼ ସାର୍ଟିଫାଏଡ଼୍ ଅଛନ୍ତି କି ନାହିଁ ସେଇଟା ଅଛି। ଆଗାମୀ ଦିନରେ ଆମେ ପୋଲିସ ଭେରିଫିକେସନ୍ଟା ବି କରିବୁ। ଏମାନେ ସମସ୍ତଙ୍କର ଫୋନ୍ ନମ୍ବର ଅଛି, ସେ କେଉଁ ପୂଜା କରୁଛନ୍ତି, କେଉଁ ପ୍ରକାର ହୋମ କରନ୍ତି, ସେମାନେ ଗଣେଶ ପୂଜା କରନ୍ତି କି ନାହିଁ, କେଉଁ ଘରର କେଉଁ ପୂଜା କରନ୍ତି, ସେ ସବୁ ଲିଷ୍ଟ ଅଛି। ତ ଯେତେବେଳେ ଜଣେ ଯଜମାନ ସିଏ ଏଇ ୱେବସାଇଟ୍ mopujari.com ଯାଇକି ସର୍ଚ୍ଚ କରିବେ, ସେ ସେଇଠି ସର୍ଚ୍ଚ ଅପସନ୍ ଆସିଯିବ, ସେ ଜାଣିପାରିବେ ଖାରବଲ ନଗର ପାଖର ତାଙ୍କ ଏରିଆ ପାଖ ପୂଜା, ଖାରବଲ ନଗର ମାରିଲେ ମୋତେ ଏଇ ହୋମ ପୂଜା ଦରକାର। ତ ସେଇଟା ଯେଉଁମାନେ କରୁଥିବେ ତା'ର ଲିଷ୍ଟ ଆସିଯିବ, ସେମାନେ ରେଜିଷ୍ଟର କଲାପରେ ତାଙ୍କ ଫୋନ୍ ନମ୍ବର ପାଇପାରିବେ, ଆଉ ଆମେ ବି ତାଙ୍କଠୁ ଫିଡ଼ବ୍ୟାକ୍ଟା ନେବୁ ଯେ ସେ କେମିତି ତାଙ୍କର ହେଲା। ତ ଏଇଟାକୁ କରିକିନା ଆମେ ଗୋଟେ ମେଣ୍ଟେନ୍ କରିବାକୁ ଚାହୁଁଛୁ, ଆମେ ଗୋଟେ ମାଧ୍ୟମ ହେବାକୁ ଚାହୁଁଛୁ ଆମ ପୂଜାରୀ ଭାଇମାନେ ଏବଂ ଯଜମାନଙ୍କ ମଧ୍ୟରେ। ସେଇଟା ହିଁ ଏକ ଚେଷ୍ଟା ଯେଉଁଥିରେ ଯଜମାନ ବି ବେନିଫିଟ୍ ପାଉଛନ୍ତି ଆଉ ଆମ ପୂଜାରୀ ଭାଇମାନେ ବି ସେମାନେ କିଛି ନା କିଛି ଇଏ କରୁଛନ୍ତି। ଆଗକୁ ଯେହେତୁ ପୂଜା ଆସୁଛି ସହାୟକ ହେବ, ମୁଁ ସେଇଟାକୁ ହିଁ ଏମ୍ କରିକି ସେଥିପାଇଁ ପୂଜା ପୂର୍ବରୁ ହିଁ, କାରଣ ପୂଜା ସମୟରେ ଆମେ ସମସ୍ତେ ଖୋଜିଥାଉ ଯେ କେମିତି ଆମେ ପାଇବୁ ଆମର ପୂଜାରୀ ଭାଇଙ୍କ ପାଖକୁ। ସବୁ ଆପଣ ସବୁ ପୂଜାରେ ଦେଖିବେ ଦୌଡ଼ୁଥିବେ ଯେ କୁଆଡ଼େ କୁଆଡ଼େ ପହଞ୍ଚିବୁ, କେମିତି ପହଞ୍ଚିବୁ। ଆମେ ଏଇଟା ଭୁବନେଶ୍ୱର, ଆମେ ଦେଖନ୍ତୁ ଏଇଟା ଗୋଟେ 400 ପୂଜାରୀ ଭାଇ ଆମର ବହୁତ ଅଛନ୍ତି। ଆମେ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କଲୁ, ଆମେ ତାପରେ ଏଇଟାକୁ ଲଞ୍ଚ କରିଦେବୁ ଓଡ଼ିଶା ପାଇଁ। ଯେ ଯିଏ ବି ଲିଷ୍ଟ କରିବାକୁ ଚାହିଁବେ ଆମର ଫୋନ୍ ନମ୍ବର ଅଛି 9853220023, ଯା ଓଡ଼ିଶା ନମ୍ବର। ଆମେ ସେଇଟାକୁ ମେଣ୍ଟେନ୍ କରିବୁ, ଲିଷ୍ଟ କରିବୁ, ତାପରେ ଫିଡ଼ବ୍ୟାକ୍ ବି ନେବୁ, ଫିଡ଼ବ୍ୟାକ୍ ନେଇକିନା ତାକୁ ବି ରେଟିଂ ଷ୍ଟାଇଲରେ ଇଏ କରିବୁ। ଆମର ଏଇଟା ଗୋଟେ ପ୍ରୟାସ ରହିବ ଯେଉଁଥିରେ କି ସମାଜର କିଛି କଲ୍ୟାଣ ହୋଇପାରିବ।